ନମସ୍କାର। କେବେ ଭାବିଛନ୍ତି କି, ଆମେ ଯେତେବେଳେ ଅନଲାଇନରେ କିଛି ଅର୍ଡର କରୁ, ତାହା କିଛି ଘଣ୍ଟା ଭିତରେ ଠିକ୍ ଆମ ଘର ପାଖରେ କେମିତି ପହଞ୍ଚିଯାଏ? ଆଜ୍ଞା, ଏହା ପଛରେ ଏସ୍ଏପି ଏସ୍ 4 ହାନା ଭଳି ବହୁତ ଶକ୍ତିଶାଳୀ ସିଷ୍ଟମର ହାତ ଅଛି। ଆଜି ଆମେ ଏହାର ସେଲ୍ସ ଆଣ୍ଡ ଡିଷ୍ଟ୍ରିବ୍ୟୁସନ ମଡ୍ୟୁଲର ରହସ୍ୟକୁ ବହୁତ ସରଳ ଭାବରେ ବୁଝିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଆମେ ଏହି ପୂରା ଜିନିଷଟାକୁ ପାଞ୍ଚଟି ସହଜ ଭାଗରେ ବୁଝିବା। ପ୍ରଥମେ ଜାଣିବା ଏହି ସିଷ୍ଟମଟା ପ୍ରକୃତରେ କ'ଣ, ତାପରେ ଆମେ ନିଜେ ଗୋଟିଏ ଡିଜିଟାଲ କମ୍ପାନୀ ତିଆରି କରିବା, ଆଉ ଶେଷରେ ଗୋଟିଏ ସମ୍ପୂର୍ଣ୍ଣ ବିକ୍ରି ପ୍ରକ୍ରିୟା କେମିତି କାମ କରେ, ତାହା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ତେବେ ଚାଲନ୍ତୁ ପ୍ରଥମ ଭାଗକୁ ଯିବା। ଏସ୍ଏପି ଏସ୍ 4 ହାନା ପ୍ରକୃତରେ କ'ଣ? ଏହାକୁ ଭଲ ଭାବରେ ବୁଝିବାକୁ ହେଲେ ଆଗ ସେହି ବିରାଟ ସମସ୍ୟାକୁ ଦେଖିବାକୁ ପଡ଼ିବ, ଯାହାକୁ ଏହା ସମାଧାନ କରେ। କେବେ ଏ କଥା ଭାବିଛନ୍ତି, କୋଟି କୋଟି ଗ୍ରାହକ, ହଜାର ହଜାର ପ୍ରଡକ୍ଟ ଆଉ ଏସବୁକୁ ବିନା କୌଣସି ଭୁଲରେ ମ୍ୟାନେଜ୍ କରିବା କେତେ ଜଟିଳ କାମ ହୋଇଥିବ? ବାସ୍, ଏହି ପ୍ରଶ୍ନର ଉତ୍ତରରେ ହିଁ ଏସ୍ଏପି ଏସ୍ 4 ହାନାର ଅସଲ କାମ ଲୁଚି ରହିଛି। ଏହାର ଉତ୍ତର ହେଉଛି ଇଆର୍ପି, ମାନେ ଏଣ୍ଟରପ୍ରାଇଜ୍ ରିସୋର୍ସ ପ୍ଲାନିଂ। ଏମିତି ଭାବନ୍ତୁ, ଏହା ଗୋଟି କମ୍ପାନୀର ମସ୍ତିଷ୍କ କିମ୍ବା ଆହୁରି ଭଲରେ କହିଲେ ମୁଖ୍ୟ ସ୍ନାୟୁ ପ୍ରଣାଳୀ। ଏହା ହିଁ ବିକ୍ରିଠାରୁ ଆରମ୍ଭ କରି ଜିନିଷ ତିଆରି ପର୍ଯ୍ୟନ୍ତ ସବୁକିଛିକୁ ଏକାଠି ବାନ୍ଧି ରଖେ। ଆଉ ଏସ୍ଏପି ଏସ୍ 4 ହାନା ହେଉଛି ଏହି ଇଆର୍ପିର ସୁପରଫାଷ୍ଟ ଆଧୁନିକ ଅବତାର। ଏହାର ସବୁଠୁ ବଡ଼ କଥା ହେଲା ଏହାର ଇନ୍ ମେମୋରି ଡାଟାବେସ୍। ଏହା ସିଧାସଳଖ କମ୍ପ୍ୟୁଟରର ର୍ୟାମ୍ରୁ ଡାଟା ପ୍ରୋସେସ୍ କରେ। ଫଳରେ ଯେଉଁ ନିଷ୍ପତ୍ତି ନେବାକୁ ଘଣ୍ଟା ଘଣ୍ଟା ଲାଗୁଥିଲା, ତାହା ଏବେ ସେକେଣ୍ଡରେ ହୋଇପାରୁଛି। ଏହା ହିଁ ରିଅଲ୍ ଟାଇମ୍ ବିଜନେସ୍ର ଅସଲ ଶକ୍ତି। ଠିକ୍ ଅଛି, ତେବେ ଏହି ଶକ୍ତିଶାଳୀ ସିଷ୍ଟମକୁ କେମିତି ବ୍ୟବହାର କରାଯାଏ? ଚାଲନ୍ତୁ ଆମର ଦ୍ୱିତୀୟ ଭାଗକୁ ଯିବା। ଏଠାରେ ଆମେ ନିଜେ ଡିଜିଟାଲ ଆର୍କିଟେକ୍ଟ ହୋଇଯିବା ଆଉ ନିଜ କମ୍ପାନୀ ପାଇଁ ଗୋଟିଏ ବ୍ଲୁପ୍ରିଣ୍ଟ, ମାନେ ଏକ ନକ୍ସା ତିଆରି କରିବା। ଗୋଟିଏ ପ୍ରକୃତ କମ୍ପାନୀକୁ ସିଷ୍ଟମରେ ତିଆରି କରିବା ପାଇଁ ଏହି ମୂଳ ଉପାଦାନଗୁଡ଼ିକ ଇଟା ଭଳି କାମ କରନ୍ତି। ଦେଖନ୍ତୁ, କମ୍ପାନୀ କୋଡ୍ ହେଉଛି ମୂଳ ଆଇନଗତ ସଂସ୍ଥା। ତା ଭିତରେ ରହିଲା ପ୍ଲାଣ୍ଟ, ଯୋଉଠି ଜିନିଷ ତିଆରି ହୁଏ, ଆଉ ସେଲ୍ସ ଅର୍ଗାନାଇଜେସନ ସେହି ଜିନିଷକୁ ଡିଷ୍ଟ୍ରିବ୍ୟୁସନ ଚ୍ୟାନେଲ, ମାନେ ହୋଲସେଲ୍ କିମ୍ବା ରିଟେଲ ଦୋକାନ ମାଧ୍ୟମରେ ବିକ୍ରି କରେ। ଏବେ ସେହି ଥିଓରିକୁ ଏକ ପ୍ରକୃତ ଉଦାହରଣରେ ଦେଖିବା। ଏଠି ଦେଖନ୍ତୁ, ଜୟଦୀପ ଷ୍ଟିଲ୍ ପ୍ରାଇଭେଟ୍ ଲିମିଟେଡ୍କୁ କେମିତି ଗୋଟେ କମ୍ପାନୀ କୋଡ୍ ଜେଡ୍ ଜେ ଏ I ଦିଆଯାଇଛି। ତାର ନିଜର ପ୍ଲାଣ୍ଟ ଅଛି ଆଉ ତାର ଘରୋଇ ସେଲ୍ସ ୟୁନିଟ୍ ହୋଲସେଲ୍ ଚ୍ୟାନେଲ ଦେଇ ଷ୍ଟିଲ୍ ବିକ୍ରି କରୁଛି। ଏହା ହିଁ ସେଇ ଡିଜିଟାଲ ନକ୍ସା, ଯାହା ପ୍ରକୃତ ଦୁନିଆକୁ ସିଷ୍ଟମ ଭିତରେ ଦେଖାଉଛି। ତେବେ ଆମ ଡିଜିଟାଲ କମ୍ପାନୀର ଢାଞ୍ଚା ତ ତିଆରି ହୋଇଗଲା, କିନ୍ତୁ ଏବେ ଏହା ପୂରା ଖାଲି। ବର୍ତ୍ତମାନ ସମୟ ଆସିଛି ଏହା ଭିତରେ ଗ୍ରାହକ ଏବଂ ଉତ୍ପାଦ ଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭରି ଏହାକୁ ଜୀବନ୍ତ କରିବାର। ଏବେ ଏସ୍ 4 ହାନାର ଗୋଟିଏ ବହୁତ ବଡ଼ ପରିବର୍ତ୍ତନ ବିଷୟରେ ଜାଣିବା। ଭାବନ୍ତୁ ତ, ଗୋଟିଏ କମ୍ପାନୀ ଆପଣଙ୍କଠୁ ଜିନିଷ କିଣୁଛି, ପୁଣି ଆପଣଙ୍କୁ ଜିନିଷ ବିକୁଛି, ମାନେ ସେ ଗ୍ରାହକ ବି ଆଉ ବିକ୍ରେତା ବି। ପୁରୁଣା ସିଷ୍ଟମରେ ଏଥିପାଇଁ ଦୁଇଟି ଅଲଗା ରେକର୍ଡ ରଖିବାକୁ ପଡୁଥିଲା। କିନ୍ତୁ ଏସ୍ 4 ହାନାର ବିଜନେସ୍ ପାର୍ଟନର ମଡେଲ ଏହି ସମସ୍ୟାକୁ ସମ୍ପୂର୍ଣ୍ଣ ଦୂର କରିଦେଇଛି। ଏବେ ଗୋଟିଏ ସଂସ୍ଥା, ଗୋଟିଏ ରେକର୍ଡ। ଏହାଦ୍ୱାରା ଭୁଲ କମିଯାଏ ଆଉ କାମ ବହୁତ ସହଜ ହୋଇଯାଏ। ତେଣୁ ଯେକୌଣସି ବିକ୍ରି ପାଇଁ ଗୋଟେ ବହୁତ ସରଳ ଫର୍ମୁଲା ଅଛି। ଆମକୁ ଜାଣିବା ଦରକାର, କାହାକୁ ବିକିବା, ସେ ହେଲେ କଷ୍ଟମର, କ'ଣ ବିକିବା, ସେ ହେଲା ମ୍ୟାଟେରିଆଲ, ଆଉ କେତେ ଟଙ୍କାରେ ବିକିବା, ସେ ହେଲା କଣ୍ଡିସନ ବା ମୂଲ୍ୟ। ବାସ୍, ଏହି ତିନୋଟି ମିଶିଲେ ହିଁ ଗୋଟିଏ ବିକ୍ରି ସମ୍ଭବ ହୁଏ। ଆଚ୍ଛା, ଆମ ପାଖରେ ଏବେ କମ୍ପାନୀ ଅଛି, ଗ୍ରାହକ ଅଛନ୍ତି ଆଉ ଉତ୍ପାଦ ବି ଅଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା, ଜିନିଷର ଦାମ କେତେ? ଏଥିପାଇଁ ଏସ୍ଏପି ଭିତରେ ଗୋଟିଏ ବହୁତ ବୁଦ୍ଧିମାନ ପ୍ରାଇସ୍ ଇଞ୍ଜିନ୍ ଅଛି, ଯାହାକୁ କୁହାଯାଏ ପ୍ରାଇସିଂ ପ୍ରୋସିଜିଅର। ଏହା ନିଶ୍ଚିତ କରେ ଯେ ପ୍ରତ୍ୟେକ ଗ୍ରାହକଙ୍କୁ ପ୍ରତ୍ୟେକ ଉତ୍ପାଦ ପାଇଁ ଆପେ ଆପେ ସଠିକ୍ ଦାମ ଲାଗୁ ହେବ। ଏହି ଇଞ୍ଜିନ୍ଟି ଗୋଟିଏ ଚାରି ପର୍ଯ୍ୟାୟ ଯୁକ୍ତିରେ କାମ କରେ। ପ୍ରଥମେ ସିଷ୍ଟମ ଖୋଜେ, ଏହି ନିର୍ଦ୍ଦିଷ୍ଟ ଗ୍ରାହକ ଆଉ ଏହି ନିର୍ଦ୍ଦିଷ୍ଟ ଜିନିଷ ପାଇଁ କିଛି ସ୍ପେଶାଲ ଦାମ ଅଛି କି? ତାପରେ ଏକ ସର୍ଚ୍ଚ ଷ୍ଟ୍ରାଟେଜି ବ୍ୟବହାର କରି ସଠିକ୍ ରେକର୍ଡକୁ ଖୋଜି ବାହାର କରେ। ତାପରେ ଏହା ମୂଳ ଦାମ, ଡିସ୍କାଉଣ୍ଟ ଆଉ ଟ୍ୟାକ୍ସ ଭଳି ଜିନିଷକୁ ଲାଗୁ କରେ, ଆଉ ଶେଷରେ ଏସବୁକୁ ମିଶାଇ ଚୂଡ଼ାନ୍ତ ମୂଲ୍ୟ ବାହାର କରେ। ଆଉ ଏସବୁ ମାତ୍ର କିଛି ମୁହୂର୍ତ୍ତରେ ହୋଇଯାଏ। ଠିକ୍ ଅଛି, ଏବେ ଆସିଲା ଗ୍ରାଣ୍ଡ ଫିନାଲେ। ଆମେ ଏପର୍ଯ୍ୟନ୍ତ ଯେତେ ସବୁ ଇଟା ଯୋଡ଼ିଛେ, ସେସବୁକୁ ଏକାଠି କରି ଏକ ସମ୍ପୂର୍ଣ୍ଣ ବିକ୍ରି ପ୍ରକ୍ରିୟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଏହି ପୂରା ଯାତ୍ରା ଆରମ୍ଭ ହୁଏ ଯେତେବେଳେ ଜଣେ ଗ୍ରାହକ କୌଣସି ଜିନିଷ ବିଷୟରେ ପଚାରନ୍ତି, ଯାହାକୁ କୁହାଯାଏ ଇନକ୍ୱାରି। ଆମେ ତାଙ୍କୁ ଦାମ ସହିତ ଏକ ଅଫର ଦେଉ, ଯାହା ହେଲା କୋଟେସନ୍। ସେ ରାଜି ହେବା ପରେ ଗୋଟିଏ ସେଲ୍ସ ଅର୍ଡର ତିଆରି ହୁଏ। ଏହାପରେ ଆମ ୱେୟାରହାଉସ୍ରୁ ଜିନିଷ ପ୍ୟାକ୍ ହୋଇ ତାଙ୍କ ପାଖକୁ ପଠାଯାଏ, ମାନେ ଡେଲିଭରି ହୁଏ। ତାପରେ ଆମେ ତାଙ୍କୁ ବିଲ୍ ପଠାଉ, ଯାହା ହେଲା ଇନଭଏସ୍। ଆଉ ଶେଷରେ ଟଙ୍କା ପାଉ, ଯାହା ହେଲା ପେମେଣ୍ଟ। ବାସ୍, ଏହା ହିଁ ଅର୍ଡର ଟୁ କ୍ୟାଶ୍ ସାଇକେଲ। ଆଉ ଜାଣିଛନ୍ତି ଏହାର ସବୁଠୁ ଚମତ୍କାର କଥା କ'ଣ? ପ୍ରତ୍ୟେକ ପଦକ୍ଷେପ ସିଷ୍ଟମରେ ଗୋଟିଏ ଲେଖାଏଁ ଡିଜିଟାଲ ଡକ୍ୟୁମେଣ୍ଟ ତିଆରି କରେ, ଆଉ ପ୍ରତ୍ୟେକ ଡକ୍ୟୁମେଣ୍ଟ ତାର ପରବର୍ତ୍ତୀ ଡକ୍ୟୁମେଣ୍ଟ ସହିତ ଯୋଡ଼ି ହୋଇ ରହେ। ଏହା ଏକ ଅତୁଟ ଡିଜିଟାଲ ଶୃଙ୍ଖଳା ଭଳି କାମ କରେ। ଏହାର ଅର୍ଥ ହେଉଛି ସମ୍ପୂର୍ଣ୍ଣ ସ୍ୱଚ୍ଛତା। କୌଣସି ଅର୍ଡର ହଜିବାର ପ୍ରଶ୍ନ ହିଁ ନାହିଁ, କୌଣସି ତ୍ରୁଟି ହେବାର ସମ୍ଭାବନା ନାହିଁ। ତେଣୁ ଯଦି ସାରାଂଶରେ କହିବା, ତେବେ ଏସ୍ଏପି S/4HANA କେବଳ ଗୋଟିଏ ସଫ୍ଟୱେର୍ ନୁହେଁ। ଏହା ଏକ କମ୍ପାନୀର ସମସ୍ତ ବିକ୍ରି ପ୍ରକ୍ରିୟାର ଏକ ସମ୍ପୂର୍ଣ୍ଣ ଡିଜିଟାଲ ପ୍ରତିବିମ୍ବ ବା ଡିଜିଟାଲ ଯମଜ। ଆମେ ଆଜିର ଏହି ଆଲୋଚନାକୁ ଗୋଟିଏ ପ୍ରଶ୍ନ ସହିତ ଶେଷ କରିବା। ଯଦି ନିଜ କାମର କୌଣସି ଜଟିଳ ପ୍ରକ୍ରିୟାକୁ ଏହିଭଳି ଏକ ତ୍ରୁଟିମୁକ୍ତ, ସ୍ୱୟଂଚାଳିତ ଡିଜିଟାଲ ପ୍ରଣାଳୀରେ ପରିଣତ କରିବାର ସୁଯୋଗ ମିଳେ, ତେବେ ତାହା କ'ଣ ହୋଇବ? କାରଣ ଯେପରି ଆମେ ଦେଖିଲେ, ଏହିଭଳି ଟେକ୍ନୋଲୋଜିର ସମ୍ଭାବନା ପ୍ରକୃତରେ ଅସୀମ।